ବାହାରେ ତଳ ସ୍ତରରେ କେତେ କାମ ହେବ ସେଟା ସବୁ କାମ ପରି ଏହା ବି ସନ୍ଦେହାନ୍। କେବଳ ନିର୍ବାଚନକୁ ଆଖିରେ ରଖିକରି ଟ୍ରାଇବାଲ୍ ଭୋଟକୁ ଆକର୍ଷିତ କରିବା ପାଇଁ ଏ ପ୍ରକାର ଘୋଷଣା ସେ କରିଛନ୍ତି। ଏହାର କିଛି ଅସର ତଳେ ପଡ଼ିବ ନାହିଁ, କାରଣ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ତାଙ୍କର ବହୁତ ଭୟ ଆଦିବାସୀ ଭୋଟକୁ, ଏବଂ ବିଗତ ଦିନରେ ଏଇ ଆଦିବାସୀ ଭୋଟଟା ଅଧିକାଂଶ ବିଜେପି ସପକ୍ଷରେ ଥିବାରୁ ତାକୁ ତାକୁ ପ୍ରଭାବିତ କରିବା ପାଇଁ ଏମିତି କେବଳ ଗୋଟେ ଘୋଷଣା କରୁଛନ୍ତି। ସାର୍ ଆଉ ଗୋଟେ କଥା, କାଲି ଷ୍ଟାଣ୍ଡିଂ କମିଟି ରିପୋର୍ଟ ଯେଉଁ ସବୁ ଉପସ୍ଥାପନ ହେଇଛି, ତା ଭିତରେ ଗୋଟେ ଅଛି ଏସଏଚଜି ଗ୍ରୁପ ମାନେ ଯେଉଁ ଟଙ୍କା ନେଉଛନ୍ତି ତାର ସଦୁପଯୋଗ କରୁନାହାନ୍ତି, ତାକୁ ସୁଧ କାରବାର କରାହଉଛି, ଖୋଦ୍ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଏଭଳି କିଛି ତଥ୍ୟ ରଖୁଛନ୍ତି, ସରକାର ଅନେକ ପ୍ରଚାର ପ୍ରସାର କରୁଛନ୍ତି ଏସଏଚଜି ଗ୍ରୁପ ନେଇକି। ସରକାର ଏସଏସଜି ଗ୍ରୁପକୁ ପୁରା ଦୁର୍ନୀତି ଗ୍ରସ୍ତ କରିସାରିଲେଣି। ଏ ସରକାରୀ ସ୍ତରରେ, ସରକାରୀ କର୍ମଚାରୀ ସ୍ତରରେ ଯେଉଁଟା ଦୁର୍ନୀତି ଥିଲା, ଏବେ ତାକୁ ତଳ ସ୍ତରରେ ସ୍ୱୟଂ ସହାୟକ ଗୋଷ୍ଠୀ ସ୍ତରରେ ନେଇ ଅନେକ ପ୍ରକାର ଦୁର୍ନୀତି ସେ କରାଉଛନ୍ତି। ଏଇ କଥା ଯେଉଁ ରିପୋର୍ଟରେ ଦେଇଛନ୍ତି, ସେ ରିପୋର୍ଟର ସତ୍ୟାସତ୍ୟ ବହୁତ କିଛି ଅଛି। ସାର୍ ଆପଣ ବିରୋଧୀ ଦଳ ନେତା ହିସାବରେ ଗୃହରେ ଅନେକ ପ୍ରସଙ୍ଗ ଉଠାଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ଦାବି କରୁଛନ୍ତି ମିଳୁନି, ଯେଉଁଥିପାଇଁ କି ଆପଣଙ୍କୁ ମଧ୍ୟ ସେ ଯେଉଁଭଳି ଭାବରେ ଦେଉଛନ୍ତି ଜବାବ, ତା କାଇଁ ଉଚିତ ଲାଗୁଛି କି ଆପଣଙ୍କୁ? ଦେଖନ୍ତୁ, ଗୃହର ନେତା ଗୃହକୁ ସମ୍ମାନ ଦେଉନାହାନ୍ତି। ଗୃହ ଚାଲିଥିଲା ବେଳେ ସେ କେତେବେଳେ ବମ୍ବେ ଗଲେଣି, କେତେବେଳେ ରାଉରକେଲା ଗଲେଣି, ସେ ବମ୍ବେ ରାଉରକେଲା ଯିବା ପାଇଁ ତାଙ୍କୁ ସମୟ ହେଉଛି, କିନ୍ତୁ ଗୃହକୁ ସମ୍ମାନ ଦେଇକରି ଗୃହରେ ରହିବା ଏଇଟା ସେ କେବେ ଉଚିତ ମନେ କରିନାହାନ୍ତି। ଗୃହର ନେତା ଯଦି ଗୃହକୁ ସମ୍ମାନ ଦେଉନାହିଁ, ତାହେଲେ ଗଣତନ୍ତ୍ର କେମିତି ତିଷ୍ଠିବ? ତାଙ୍କର ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ସେ ଠିକ୍ ଭାବରେ, କୌଣସି ଦାୟିତ୍ୱକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ହେଉ କି ସ୍ୱରାଷ୍ଟ୍ରମନ୍ତ୍ରୀ ହିସାବରେ ଦାୟିତ୍ୱ, କୌଣସି ଦାୟିତ୍ୱକୁ ସେ ଠିକ୍ ଭାବରେ ନିର୍ବାହ କରନ୍ତି ନାହିଁ। ଯେଉଁଟା ନିର୍ବାଚନ ମାହୋଲ ବର୍ତ୍ତମାନ ରାଜ୍ୟରେ ହେଲାଣି, କେନ୍ଦ୍ର ନେତୃତ୍ୱ ମଧ୍ୟ ଆସୁଛନ୍ତି, ଏର ଭିତରେ ଦେଖିବେ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ଗୋଟେ କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ଗୋଟେ ଟିକେ କଠୋର କରୁଛନ୍ତି, କାରଣ କେନ୍ଦ୍ର ବିରୋଧରେ ନାରା ଏଲ୍ପିଜି ଗ୍ୟାସ୍ କଥା କୁହନ୍ତୁ, ମହିଳା ସଂରକ୍ଷଣ ବିଲ୍ କଥା କୁହନ୍ତୁ, ଏଭଳି ମଧ୍ୟ ସିଧାସଳଖ ଗ୍ରାସରୁଟ୍କୁ ନେବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଉଛନ୍ତି, ସ୍ଥାନୀୟ ନେତାକୁ ଆହ୍ୱାନ ଦେଉଛନ୍ତି। ଆଚ୍ଛା, ସେ କୁହନ୍ତୁ, କହିସାରନ୍ତୁ। ମାନେ ବିଜେପି ବର୍ତ୍ତମାନ ଗୋଟେ ଆଗ୍ରେସିଭଲି ଆକୁ କେମିତି କାଉଣ୍ଟର କରିବ ବିଜେପିର ଆଭିମୁଖ୍ୟ? ଦେଖନ୍ତୁ, ଯେତେବେଳେ ତାଙ୍କର ସୁବିଧା ହୁଏ, ଆଜି କୁଆଡ଼େ ଗଲା କେନ୍ଦ୍ର ଅବହେଳା? କେନ୍ଦ୍ର ଅବହେଳା କଥା ତ ଆଉ କହୁନାହାନ୍ତି, କାରଣ କେନ୍ଦ୍ର ଯେତେ ଟଙ୍କା ଦେଉଛି ସେତିକି ଟଙ୍କା ମଧ୍ୟ ଖର୍ଚ୍ଚ କରିପାରୁନାହାନ୍ତି, ପଇସା ଫେରିଯାଉଛି। ତ କେନ୍ଦ୍ର ଅବହେଳା ଯେତେବେଳେ ସେମାନେ କଥା କହିପାରୁନାହାନ୍ତି, ଗ୍ୟାସ୍ର କଥା କହୁଛନ୍ତି, ତାପରେ ସେଥିରେ ଟ୍ୟାକ୍ସ କମେଇ ଦିଅନ୍ତୁ, ରାଜ୍ୟ ସରକାର ଶସ୍ତା ହୋଇଯିବ। ଯେଉଁଟା ଆମେ ବିଦେଶ ଉପରେ ନିର୍ଭର କରୁଛୁ ବହୁତ କିଛି କଥା, ସେ ଉପରେ ଅନେକଟା ମନ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କୁ ସୁହେଇବ ସେହି କଥାକୁ ନେଇକରି କହନ୍ତି, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ନୀତି ସେ କେବେ ଅବଲମ୍ବନ କରନ୍ତି ନାହିଁ। ବର୍ତ୍ତମାନ ଆପଣଙ୍କ ଷ୍ଟ୍ରାଟେଜି କେମିତି ରହିବ, ଗୋଟେ କାଉଣ୍ଟର ଷ୍ଟ୍ରାଟେଜି ଯେମିତି ଗୋଟେ ଆମେ ନେବୁ? ଓଡ଼ିଶା ସରକାର କେତେ ଟଙ୍କା, କେତେ 3 ବର୍ଷରେ ମୁଁ ଦେଇଥିଲି ଆପଣଙ୍କୁ ବିଧାନସଭାରେ, ଯେ 3 ବର୍ଷରେ କେତେ ଟଙ୍କା ଫେରସ୍ତ ହୋଇଛି ତା'ର ବ୍ୟବହାର ନ ହୋଇକି, ଏସବୁ ତ କଥା ଅଛି ନା। ଆମେ ଆମେ ତ କହିବୁ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି, ରାଜ୍ୟ ସରକାରଙ୍କର ଏଜେନ୍ସି। ଆଜି ଦେଖନ୍ତୁ, ଡ୍ରପ୍ ଆଉଟ୍ ଷ୍ଟୁଡ଼େଣ୍ଟର ସଂଖ୍ୟା ସବୁଥିରୁ ଅଧିକ, ମାତୃମୃତ୍ୟୁ ହାର ସବୁଥିରୁ ଅଧିକ, ଶିଶୁ ମୃତ୍ୟୁ ହାର ସବୁଥିରୁ ଅଧିକ। ଓଡ଼ିଶା ତାହେଲେ ବିକାଶ କେଉଁ ଦିଗରେ କଲା ଆମେ ପ୍ରଶ୍ନ କରିବୁନି? କିଏ ଆଇକି ନରମ ଆଭିମୁଖ୍ୟ ଦେଖେଇବୁ? ନରମ ଆଭିମୁଖ୍ୟ କୌଣସି କଥା ନାହିଁ, ଆମେ ଆମର କାମରେ ଲାଗିଛୁ। ଏବଂ ଯେଉଁ ଢଙ୍ଗରେ ଯଦି ନରମ ଆକ୍ଷେପ ନରମ ଆଭିମୁଖ୍ୟ ଦେଖାଉଛୁ, ତାହେଲେ ଆମେ କ'ଣ ମାଡ଼ ଖାଆନ୍ତୁ? ଆମେ କେସ୍ ଖାଆନ୍ତୁ? ଆମେ ତ ମାଡ଼ କେସ୍ ଖାଉଛୁ ନା, ଦେଖୁଛନ୍ତି ବିନା ପୋଷାକ ଧରି ପୋଲିସମାନେ କିଭଳି ଭାବରେ ଅତ୍ୟାଚାର କରିଛନ୍ତି। ଏବଂ ଯଦି ସେମାନେ ମାରିଛନ୍ତି, ତାଙ୍କ ନାଁରେ ଯଦି FIR ହେଲା, ସେଇଟା ଗ୍ରହଣ କରୁନାହାନ୍ତି, କିନ୍ତୁ ଆମେ ଦେଇଥିବା ଅପେକ୍ଷା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, କିନ୍ତୁ ତାଙ୍କ ଦେଇଥିବା FIR ଉପରେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ। ମୁଁ ହସ୍ପିଟାଲକୁ ଯାଇଥିଲି, ଦେଖିଥିଲି ଯେ କେହି ଇଞ୍ଜୁରି ନାହିଁ, ତାଙ୍କ ଭିତରେ ଗପୁଥିଲେ ସେମାନେ।
ଏବଂ ଗୋଟେ ମିଥ୍ୟା କିସ୍ ସେମାନେ ଆମର କର୍ମୀ ବୋଲେ ଏଇଟା ତ ସଂଘର୍ଷ। କେଉଁ ଜାଗାରେ ଆମେ ସାଲିସ କଲୁ, କେଉଁ ଜାଗାରେ ନରମ ଆଭିମୁଖ୍ୟ ଦେଖେଇଲୁ, କୌଣସି ଜାଗାରେ ନରମ ଆଭିମୁଖ୍ୟ ଆମେ ଦେଖେଇଲୁ।